हेलो वेलकम टू स्टार्टअप स्टार्टअप एमिति एको शो जेउथरे आमे अनेक सेलिब्रिटी को इनवाइट करि थाउ तांको लाइफस्टाइल आउ तांको जर्नी विषयरे जानि थाउ आज भी सेमति छणे खास आउ स्पेशल वन अछन्ते जे कि सफलता आउ विफलता को अति पाखरो देखि छन्ते आउ हां रियलिटी शो कथा कहबा माने तांको कथा जते कहबा तांको अमल रे माने तांको समय रे रियलिटी शो को जीवा को हेले लंबा धाड़ी लगाइबा को पडुथिला वेट करबा को भी पडुथिला किंतु तांको क्षेत्र रे सेटा होइता थिला भूल प्रमाणित होइतिला माने तांको रियलिटी शो रो कॉल आसीथिला थरे भी नुहे तीनि थर कॉल आसीथिला ये होछि तांकर खासियत चलंत आज तांको स्वागत करबा आज हम सहित अछंती अभिनेता तथा डांसिंग मास्टर हरिहर दास सुपर फिट देखा जो चंदे अपन। थैंक यू। कैम्प्टी अच्छा थे। बहुत बढ़िया। दे इधर पच्चीरे तो मते भला लागू ने मत लागू चीजे टिके किसी डिफरेंट मते पच्चीरे को इच्छा हो ची किंतु अच्छा है भला अच्छा। बढ़िया बढ़िया। भाव जो किंतु अच्छा थे। भाव जो बढ़िया अच्छा थे। बरमपुरिया टोका नहीं। बरमपुरिया प्योर खांटी बरमपुरिया। खांटी ब्रह्मपुरिया माने आमे सुनि छु इडली दोसा सांबर ए सब जिंस को भल पांती आपण भल पांती से सब साइड रख के फर्स्ट हला पूरी उपमा पूरी उपमा पूरी उपमा ब्रह्मपुरिया जो जो माने ब्रह्मपुरिया से माने जानि छथि पूरी उपमा रो महत्वटा कोन इट इज वेरी इंपोर्टेंट अमर सेटा हला माने ब्रेकफास्ट स्टेपल फूड आ चारु जो मिले आपण कर दैट गोस टू लंच एंड डिनर अच्छा ओके तमने भाउजों के पसंद खाया को नहीं शी इज नॉट ब्रह्मपुरिया से तो कटक ग्रुप बिलोंग करे सो दही बरा इज हर फेवरेट एंड से शी इज वेजिटेरियन सो से टोटली सेमिते ही जिंस खाए वेजिटेबल्स अधिक भल लगे एंड शी डजंट लाइक स्पाइस मच बट आई एम ए वेरी स्पाइसी आई एम ए स्पाइसी लवर ब्रह्मपुर तो टेस्ट बड्स आम खाउ खाउ आम पार्टी भितर एक्सप्लोर होगा दरकार लंका रागटा डेफिनेटली थी दरकार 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 ओके तो अरे फूडी फूडी माने आई लव फ्लेवर्स टिके ऑन द हायर साइड मते टिके सेम जेम जे कहली जे माने पार्टी रे जो फ्लेवर्स गुडा से एक्सप्लोर करा दरकार सो आई कैन ईट लॉट ऑफ लाइक स्वीट्स आई कैन ईट लॉट ऑफ स्पाइस मते खट्टा टिके एते अधिक खाई परे ने बट आई कैन हैव एवरीथिंग एल्स ओके किंतु आपण को जेंती मु कहली भाउज पूरा प्योर वेज आपण नॉन वेज की वेज मुदीड जगह ताले नॉन वेजिटेरियन ऑफ कोर्स ओके ताले केबे खाइबा को नै केबे किछ प्रॉब्लम होई छै ना असंती किछ ना ना खाइबा केबे नै की प्रॉब्लम नै से तार फूड प्रेफरेंसेस अलग मोर फूड प्रेफरेंसेस अलग एंड वी रिस्पेक्ट ईच अदर फूड ईच अदरस फूड प्रेफरेंस सो जेतुले एकटे जाउथु रेस्टोरेंट कैफे जाउथु खाइया को नै नॉर्मली आई आल्सो लव वेजिटेबल्स द जितेबले मुझे थाए वि नॉर्मली ऑर्डर वेजिटेरियन फूड मुझे बाहर थाए सैक्रिफाइस ना आई रियली लाइक वेजिटेरियन फूड मतलब भल लगे ओके नॉर्मली गले आपण कोन माने बेसिकली आपण गोटे जिंस थाए जोटा कि हम सब बेले गले रेस्टोरेंट सेटा ही हम खाया को पसंद करथाउ कॉन्टिनेंटल भी भल लगे मेक्सिकन भी भल लगे थाई भी भल लगे बिकॉज़ स्पाइसी टिके अधिका थाए एंड जापानीज भी भल लगे सुशी वगैरह सब सो आई लव टू ट्राई डिफरेंट थिंग्स ओके सब डिफरेंट आपको करने को भल लगे कि भाज जो घर रोते रोसे तो डेफिनेटली करते हैं आप हेल्प करते हैं मु बेले बेले करे अच्छा आई एम नॉट अ गुड कुक ओके तले आपन रोसे करिया को से नथिले बले मते करियो पड़े भाउजी के रागन दे कि नै आपन को परे हां बहुत रागे रागिले किन के मनांती आपन मु छाड़ी दिए आ बेसी किछ न कहे कि आई थिंक कि माने मु त कहे जे विल टेक अ लिटिल टाइम फर्स्ट कूल डाउन हे जीवा तापर कथा हवा आराम से सो दैट इज द रेसिपी किछ कोडे नै कि जीवा बुले कि जीवा कि समथिंग किछ थाय जे हमें मूड ठीक हो हां नै समित्या भी हुए स्पेशली ताकु बहुत बाहर जाय के डाइन करया पई ताकु बहुत भल लागे सो आगुरु मु जतल बुझी पनथिल छै कला मते कोडे बाहर को नै कि जाउ न किछ नै समित्या कहला जतल मु कहलो ओके यू डू वन थिंग जतल इच्छा हो ना मते तुम कहि देउ था आई विल टेक यू तो जतल तार इच्छा हुए कि इफ शी इज फ्री फ्रॉम हर वर्क
ସେ ମୋତେ କହିଦିଏ ଯେ ଆମେ ଯିବା ଆଜି ଡିନର ପାଇଁ ଯାଇପାରିବା ଦେନ୍ ମୋର ଯଦି ସେଡ୍ୟୁଲରେ କିଛି ନଥାଏ ଲେଟ୍ସ ଗୋ ଆଣ୍ଡ ବି ଗୋ ଆଉଟ୍ ଫର୍ ଡିନର ଦିନ ଥିଲା ଆପଣଙ୍କୁ ରିଆଲିଟି ଶୋକୁ ଆପଣ ଯାଇଛନ୍ତି ସଫଳତା ବିଫଳତାକୁ ଆପଣ ଅତି ପାଖରେ ବି ଦେଖିଛନ୍ତି ରିଆଲିଟି ଶୋକୁ ଯାଇଛନ୍ତି ପୁଣି ଫେରିଛନ୍ତି ଆଉ ତାପରେ ଆପଣଙ୍କୁ ବାର ବାର କଲ୍ ଆସିବା ଇଏ ଆପଣଙ୍କୁ କେତେ ଖୁସି ଲାଗିଲା ସେ ରିଆଲିଟି ଶୋ ପୂର୍ବରୁ ଲୋକ ଜାଣିଲେ ମୋତେ ରିଆଲିଟି ଶୋ ଯେତେବେଳେ ଗଲି ମୁଁ ଯେତେବେଳେ ଟିଭି ପରଦାରେ ଆସିଲି ବଟ୍ ତା ପୂର୍ବରୁ ପିପୁଲ୍ ଡୁ ନଟ୍ ନୋ ଆବାଉଟ୍ ଦ ହାର୍ଡ଼ ୱାର୍କ ଫର୍ 9 ଇୟର୍ସ 9 ବର୍ଷର ପରିଶ୍ରମ ତାପରେ କେତେ ଫେଲିୟର୍ ହେଇଛି କେତେ ଷ୍ଟେଜ୍ ମୁଁ ଚଢ଼ିଛି ଆଣ୍ଡ ଆଇ ହାଭ୍ ଇମ୍ପ୍ରୁଭ୍ ମାଇ ସେଲ୍ଫ କେଉଁଠି କି ପ୍ରୋବ୍ଲେମ୍ ହେଇଗଲା ସେସବୁ ଜିନିଷ ଲୋକ ଜାଣିନାହାନ୍ତି ତ ସେତେବେଳେ ଗୋଟେ ଏମିତି ସ୍ୱପ୍ନ ଥାଏ ଯେ ମୁଁ ଯେତେବେଳେ ରିଆଲିଟି ଶୋ ଯିବି ତ ଲୋକ ମୋର ଆର୍ଟ ଦେଖନ୍ତୁ ଜାଣନ୍ତୁ ମୋତେ ମୁଁ ଯେଉଁ ଜିନିଷଟାକୁ ରିପ୍ରେଜେଣ୍ଟ କରୁଛି ସେଇଠି ଲୋକ ବୁଝନ୍ତୁ ତ ସେ ଡ୍ରିମ୍ଟା ଯେତେବେଳେ ସତ ହେଇଯାଏ ନା ସେ ଡେଫିନେଟଲି ଖୁସି ଲାଗେ ବହୁତ ଲାଗେ ଯେମିତିକି ମୁଁ ଯେଉଁ ଜିନିଷ ପାଇଁ ଆଜି ମାନେ 9 ବର୍ଷ ପାଇଁ ପରିଶ୍ରମ କରିଥିଲି ଆଇ ଗଟ୍ ଇଟ୍ ତ ସେ ଫିଲିଙ୍ଗଟା ଇଟ୍ ଇଜ୍ ଅନ୍ଡିସ୍କ୍ରାଇବେବୁଲ୍ ବହୁତ ଖୁସି ଲାଗିଲା ଯେତେବେଳେ ଲୋକ ଦେଖିଲେ ରିଆଲିଟି ଶୋରୁ ଫେରିଲି ଆଣ୍ଡ ଲୋକମାନେ ମୋତେ ବହୁତ ସାରା ଅଫର୍ସ ଦେବା ଷ୍ଟାର୍ଟ କଲେ ଫର୍ ଶୋଜ୍ ଫର୍ ମୁଭିଜ୍ ଆଣ୍ଡ ଏଭ୍ରିଥିଙ୍ଗ ଇଟ୍ ଫେଲ୍ଟ ଭେରି ସ୍ପେଶାଲ ବଟ୍ ଅନ୍ ଦି ଅଦର୍ ହ୍ୟାଣ୍ଡ ଆଇ ୱୁଡ଼ନ୍ ସେ ଦ୍ୟାଟ୍ ଆଇ ୱାଜ୍ ଲକି ବିକଜ୍ ଆଇ ହାଡ୍ ରିଅଲି ୱର୍କ ହାର୍ଡ଼ ଫର୍ ଦିଟ୍ ଓକେ କିନ୍ତୁ ଆମେ ଦେଖିଛୁ ଯେତେବେଳେ ଏବେ ବି ଆମେ ଦେଖୁଛୁ ରିଆଲିଟି ଶୋକୁ ଯେଉଁମାନେ ଯାଉଛନ୍ତି କାଫି ସେମାନଙ୍କୁ କଷ୍ଟ କରିବାକୁ ପଡ଼େ ବହୁତ ଡିଫିକଲ୍ଟ ଥାଏ ଲମ୍ବା ଧାଡ଼ି କରିବାକୁ ପଡ଼େ ଖରା ହଉ ବର୍ଷା ହଉ ସମସ୍ତେ ୱେଟ୍ କରିଥାଏ ଏବେ ଆଉ ହୁଏନି ସେ ଜିନିଷଟା ଲମ୍ବା ଧାଡ଼ି ଟାଇମ୍ରେ ସେଇଟା ହଉଥିଲା ଆପଣଙ୍କ ଟାଇମ୍ରେ ସେଇଟା ହଉଥିଲା ତ ଦିନ ଥିଲା ଆପଣ ସେମିତି ଯାଇଥିଲେ କଷ୍ଟ କରିଥିଲେ ଆଉ ତାପରେ ଆପଣ ମାନେ ମନା କରିଦେଲେ କି ଯେ ନାଇଁ ମୋତେ ଯିବା ନାହିଁ ଇଚ୍ଛା ନାହିଁ ଏମିତି କିଛି ବି ଇନ୍ସିଡେଣ୍ଟ ଆପଣଙ୍କ ସହିତ ହେଇଥିଲା ଆପଣଙ୍କୁ କଲ୍ ଆସିଲା ବାହାରେ ରାଇଟ୍ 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 ଆକ୍ଚୁଆଲି କ'ଣ ହେଲା ମୁଁ ଗୁଡ଼ାଏ ରିଆଲିଟି ଶୋ ଯାଇଥିଲି ଆଣ୍ଡ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ମୁଁ ଆକ୍ଚୁଆଲି ଯିବା ପାଇଁ ଚାହୁଁନଥିଲି ବିକଜ୍ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ୱାଜ୍ ଏ ଟ୍ୟାଲେଣ୍ଟ ଶୋ ନଟ୍ ଡ୍ୟାନ୍ସ ଡ୍ୟାନ୍ସ ଶୋ ତ ମୋତେ ଇଚ୍ଛା ଥିଲା ଯେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ଯିବି କି ବାକି ବୁଗି ବୁଗି ସେତେବେଳେ ଜଷ୍ଟ ଫାଇନାଲ୍ ଷ୍ଟେଜ୍ରେ ଥିଲା ତ ଏମିତି ଡ୍ୟାନ୍ସ ରିଆଲିଟି ଶୋଜ୍ରେ ଯିବି ଯିବା ପାଇଁ ମୋର ଆକ୍ଚୁଆଲି ପ୍ଲାନ୍ ଥିଲା ବଟ୍ ଯେତେବେଳେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଆସିଲା ଆଣ୍ଡ ଦେ କଲ୍ଡ ମି ସେମାନେ ଦେଖିଲେ ମୋର ଅନ୍ୟ ଅଡିସନ୍ସ ଗୁଡ଼ାକ ଦେଖିଲା ପରେ ସେମାନେ କହିଲେ କି ୟୁ ସୁଡ଼୍ କମ୍ ଆଣ୍ଡ ଆକ୍ଚୁଆଲି ଆଉ ଗୋଟେ କଥା ବି ଥିଲା ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 1ରେ ବି ମୁଁ ଅଡିସନ୍ସ ଦେଇଥିଲି ସେ ମୁଁ ସିଲେକ୍ଟ ବି ହେଇଥିଲି ବଟ୍ ଦେ ଡିଣ୍ଟ ନେଭର୍ ଆଇ ନେଭର୍ ଗଟ୍ ଏ କଲ୍ ତ ମୁଁ କହିଲି ୟାର ଏମାନେ କଲ୍ କରୁନାହାନ୍ତି କିଛି ନାହିଁ ଏମାନଙ୍କର କିଛି ଠିକ୍ ଠିକଣା ନାହିଁ ଆଉଥରେ ଯିବି ଆଇ ବି ୱେଷ୍ଟିଂ ମାଇ ଟାଇମ୍ ତ ସେମାନେ ସେଥିପାଇଁ ମୁଁ ଟିକେ ଅଲଗା ହେଇଥିଲି ଟିକେ ରିଜିଡ୍ ହେଇଥିଲି ନାହିଁ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ 2 ଆଉ ଆଇଜିଟି 2ରେ ଯିବିନି ବଟ୍ ସେମାନେ ମୋତେ ଯେତେବେଳେ ଅଡିସନ୍ ଫାର୍ଷ୍ଟ ଫେଜ୍ରେ ଥିଲା ସେତେବେଳେ ଡାକିଲେ ମୁଁ କହିଲି ନାଇଁ ଆପଣ ଗୋ ଫୋନ୍ କାଟିଦେଲି ସେକେଣ୍ଡ ଫେଜ୍ ଯେତେବେଳେ ଫାର୍ଷ୍ଟ ଫେଜ୍ ସରିଲା ସେକେଣ୍ଡ ଫେଜ୍ରେ ଡାକିଲେ କହିଲେ କି ଏବେ ଅଛି ୟୁ ହାଭ୍ ଟୁ ମାନେ ଆଉ ଫାର୍ଷ୍ଟ ରାଉଣ୍ଡ କରିବାକୁ ପଡ଼ିବନି ସେକେଣ୍ଡ ରାଉଣ୍ଡରେ କରିବା ମୁଁ ସେତେବେଳେ ବି ଫୋନ୍ କାଟିଦେଲି ଥାର୍ଡ଼ରେ ସେ କହିଲେ କି ସି ଏଇଟା ଦିସ୍ ଇଜ୍ ଦ ଲାଷ୍ଟ ଥିଙ୍ଗ୍ ଆଣ୍ଡ ୟୁ ଡୁ ନଟ୍ ହାଭ୍ ଟୁ ଷ୍ଟାଣ୍ଡ ଇନ୍ ଲାଇନ୍ସ ଆଣ୍ଡ ଅଡିସନ୍ସ ଦେବା ଦରକାର ନାହିଁ ଡିରେକ୍ଟଲି ୟୁ କ୍ୟାନ୍ କମ୍ ଆଣ୍ଡ ଡୁ ଦ ଟିଭି ଏପିସୋଡ୍ ଆଣ୍ଡ ଟିଭି ଏପିସୋଡ଼ରେ ଯଦି ହେଉଛି ଯଦି ସିଲେକ୍ସନ୍ ହେଉଛି ତ ଆଗକୁ ଯାଇପାରିବ ନହେଲେ ତ ନାହିଁ ୟୁ କ୍ୟାନ୍ ଡୁ ଦ୍ୟାଟ୍ ମୁଁ କହିଲି ଚାଲ ଟିଭି ଏପିସୋଡ଼ରେ ଡିରେକ୍ଟଲି ମ୍ୟାମ୍ ମୋତେ ଦେଖୁଛନ୍ତି ଲେଟ୍ସ ଗୋ ଆଣ୍ଡ ଗିଭ୍ ଇଟ୍ ଏ ଚାନ୍ସ କହିକି ମୁଁ ଗଲି ଓକେ ତାପରେ ରିଆକ୍ସନ୍ କେମିତି ଥିଲା ମାନେ ଜଜେସ୍ ମାନଙ୍କର କମ୍ପ୍ଲିମେଣ୍ଟ ସି ଆଇ ଗଟ୍ ଷ୍ଟାଣ୍ଡିଂ ଓଭେସନ୍ ଫର୍ ଦ ଫର୍ଷ୍ଟ ମୋର ଅଡିସନ୍ରେ ସେ ଯେତେବେଳେ ମୁଁ ଡ୍ୟାନ୍ସ କରିଲି ଡ୍ୟାନ୍ସ କଲାବେଳେ ତ ମୁଁ ଜଜେସ୍ମାନଙ୍କୁ ଦେଖେନି ମୁଁ କାହାକୁ ବି ଦେଖେନି ଆଇ ଜଷ୍ଟ ଡ୍ୟାନ୍ସ ଇନ୍ ମାଇ ଓନ୍ ଏଲିମେଣ୍ଟ ଆଜି ବି ମୁଁ ଯେତେବେଳେ ଡ୍ୟାନ୍ସ କରେ ମୁଁ ଏମିତି ନ୍ୟୁଟ୍ରାଲ୍ ଦେଖେ ଅଡ଼ିଏନ୍ସକୁ ଏମିତି ଦେଖିକି କରେନି ବିକଜ୍ ମୋର ଫୋକସ୍ ପଳେଇଯାଏ ସେ ମୁଁ ଡ୍ୟାନ୍ସ କରିଥିଲି ଡ୍ୟାନ୍ସ କରିକି ଯେତେବେଳେ ଦେଖିଲି ତ ମାନେ ଜଜେସ୍ମାନେ ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦେଉଥିଲେ ସୋ ଆଇ ଫେଲ୍ଟ ରିଅଲି ହାପି ଆଣ୍ଡ ଆଇ ଥଟ୍ କି ଚାଲ ଷ୍ଟାଣ୍ଡିଂ ଓଭେସନ୍ ଦେଉଛନ୍ତି ମାନେ ଦେର୍ ଇଜ୍ ଏ ଗୁଡ୍ ଚାନ୍ସ କି ମୁଁ ଆଗକୁ ଯାଉଛି ଆଉ ଏବେ ଯେତେବେଳେ ରିଆଲିଟି ଶୋରେ ଆପଣଙ୍କୁ ଆମେ ଦେଖୁଛୁ ଜଜେସ୍ ହିସାବରେ ସେତେବେଳେ ଆପଣଙ୍କୁ ଜଜେସ୍ ମାନେ ଆପଣଙ୍କୁ ଷ୍ଟାଣ୍ଡିଂ ପୋଜିସନ୍ ଦେଉଥିଲେ କି କିଛି ବି ବଟ୍ ସେ ସେତେବେଳେ ଷ୍ଟେଜ୍ରୁ ମୁଁ ଏମିତିଆ ଦେଖୁଥିଲି ଭିଜୁଆଲ୍ ଏବେ ଉଲ୍ଟା ଦେଖୁଛି ତ ଇଏ ଜର୍ନି କେମିତି ଥିଲା ମାନେ କେତେ ଡିଫିକଲ୍ଟ ଥିଲା ଗୋଟେ କଳାକାର କୁହାଯାଏ ନା ଯେତେବେଳେ ଗୋଟେ ଆର୍ଟିଷ୍ଟଙ୍କ ପାଇଁ ବହୁତ ଡିଫିକଲ୍ଟ ଥାଏ ଯଦି ଆମେ ଏଇଠୁ ଏଇଠିକି ପହଞ୍ଚିବାକୁ ହେଲେ ବହୁତ କିଛି କଷ୍ଟ କରିବାକୁ ପଡ଼େ ଷ୍ଟେଜ୍ ଷ୍ଟେଜ୍ ଏଇଠି ଥାଏ ଆଣ୍ଡ ଜଜ୍ ସିଟ୍ ଏଇଠି କିନ୍ତୁ ଏଇ ଯେଉଁ ରାସ୍ତାଟାକୁ କ୍ରସ୍ କରିକି ଏଇଠୁ ଏଇଠି ପହଞ୍ଚିବାଟା ଇଟ୍ ଟେକ୍ସ ଅ ଲଟ୍ ଅଫ୍ ଟାଇମ୍ ଲଟ୍ ଅଫ୍ ଏକ୍ସପିରିଏନ୍ସ ଆମେ ରିଆଲିଟି ଶୋ କଥା ହେଉଥିଲୁ କିନ୍ତୁ ଟିକେ ଛୋଟବେଳ କଥା ଫେରିଯିବା ଛୋଟବେଳେ ଆପଣଙ୍କୁ କ'ଣ ଡାକନ୍ତି ମାନେ ଘରେ ବାପା ମାମା ଆପଣଙ୍କୁ କ'ଣ ଡାକନ୍ତି ମୋତେ ଘରେ ବାପୁ ଡାକନ୍ତି ବାପୁ ଓକେ ଆଉ ଭାଉଜ କ'ଣ ଡାକନ୍ତି
ସେ ମତେ ସେମିତିଆ କିଛି ଡାକନ୍ତିନି ଆପଣ ହସ କହୁଛି ମାନେ କିଛି ଗୋଟେ ନା ନା ସେମିତିଆ କିଛି ନାହିଁ ସେ ମୋ ନାଁ ନେଇକି ଏମିତି ଡାକନ୍ତିନି ସେ ଖାଲି ଏମିତି ଡାକିବା ଦରକାର ପଡ଼ୁନି ବଟ୍ ସିଏ ମତେ ହଁ ଫୋନ୍ରେ ଯେତେବେଳେ କଥା ହଉ ତ ମତେ ଗେଲୁ ଡାକେ ଛୋଟବେଳେ ଆପଣଙ୍କୁ ମାମା ବନେଇକି ଦଉଥିଲେ ଖାଇବାକୁ ଆପଣ ଖାଉଥିଲେ ଏବେ ଭାଉଜ ବନେଇକି ଦଉଛନ୍ତି ଆପଣ ଖାଉଛନ୍ତି ତା ଭିତରେ ବି ଆପଣ କେବେ କେବେ ବନେଇ ଦଉଛନ୍ତି ଭାତ ଡାଲି ସହିତ ସାଣ୍ଡୱିଚ୍ ଏକ୍ଜାକ୍ଟଲି ତ ସାଣ୍ଡୱିଚ୍ ମୁଁ ବି ଆପଣଙ୍କୁ ଆଜି ମୁଁ କହିଥିଲି ଏମିତି ଖୁଆଇବି ସାଣ୍ଡୱିଚ୍ ବି ମୁଁ ଆପଣଙ୍କୁ ଖୁଆଇବି କିନ୍ତୁ ସାଣ୍ଡୱିଚ୍ କେମିତି କ'ଣ ବନାନ୍ତି ଆପଣଙ୍କୁ କେମିତି କ'ଣ ମାନେ ତରିକାଟା କେମିତି ଥାଏ ମୋତେ ତ ବନା ଆସେନି ନାଇଁ ମୁଁ ଟୋଷ୍ଟର୍ ଥାଏ ଟୋଷ୍ଟର୍ରେ ଏମିତି ବ୍ରେଡ଼୍ ଟୋଷ୍ଟ କରିଦିଏ ଦେନ୍ ଆମର ସାଣ୍ଡୱିଚ୍ ସ୍ପ୍ରେଡ଼୍ ଥାଏ ଚିଜ୍ ସ୍ପ୍ରେଡ଼୍ ଥାଏ ଆଣ୍ଡ ତାପରେ ଆଇ କଟ୍ ଭେଜିଟେବଲ୍ସ ଲିଟିଲ୍ ବିଟ୍ ବାସ୍ କୋକୋ ଆସିକି ପହଞ୍ଚିଗଲା ସୋ ଟିକେ କ୍ୟୁକମ୍ବର୍ ଟିକେ ଆମର ଇଏ ଥାଏ ଟମାଟୋଜ୍ ସେ ସବୁ ମିଶାଇକି ଯାହା ଭେଜିଟେବଲ୍ସ ମିଳିଲା ଯଦି କ୍ୟାବେଜ୍ ବି ଟିକେ ଗ୍ରେଟ୍ କରିଦେଇକି ପକାଇ ଦେଇକି ସେମିତି ପହଞ୍ଚିଗଲାଣି ଆପଣଙ୍କ ସାଣ୍ଡୱିଚ୍ ଟେଷ୍ଟି କି ଆମ ସାଣ୍ଡୱିଚ୍ ଟେଷ୍ଟି ମାନେ ସୁପର୍ ଫୁଡ଼୍ର ଆମର ମାନେ ସୁପର୍ ଫୁଡ଼୍ର ସାଣ୍ଡୱିଚ୍ ଟେଷ୍ଟି ଖାଇକି ଆପଣ ଜଣାଇବେ ଓକେ ବଟ୍ ଦିସ୍ ଲୁକ୍ସ ବ୍ୟୁଟିଫୁଲ୍ ଦିସ୍ ଲୁକ୍ସ ଭେରି ହେଲ୍ଦି ଆଣ୍ଡ ବହୁତ ହି ବଢ଼ିଆ ଦେଖାହେଉଛି ବିଲକୁଲ ଯେମିତି ହରିହର ଯେମିତି ସୁପର ଫାଇନ୍ ମାନେ ଫିଟ୍ ସେମିତି ମତେ ଖାଇବେ ବି ପୁରା ହେଲ୍ଦି ହେଲ୍ଦି ଫୁଡ୍ ସୁପର ଫୁଡ୍କୁ ଯେଉଁମାନେ ବି ହେଲ୍ଦି ଫୁଡ୍ ପସନ୍ଦ କରନ୍ତି ସେମାନେ ଡେଫିନେଟଲି ସୁପର ଫୁଡ୍କୁ ଆସିବେ ସୁପର ଫୁଡ୍ରେ ବହୁତ ହି ହେଲ୍ଦି ଫୁଡ୍ ମିଳେ ବୋଲି ମୁଁ ଶୁଣିଥିଲି ଆଉ ଆଜି ଟେଷ୍ଟ କରିବା ପରେ ଆପଣଙ୍କୁ କହୁଛି ଯେ ଆପଣ ହାଣ୍ଡୱିଚ୍ ଭଲ ବନାନ୍ତି କି ସୁପର ଫୁଡ଼୍ର ଭଲ ଡେଫିନେଟଲି ଦିସ୍ ଇଜ୍ ବେଟର୍ ମୁଁ ମ୍ୟାନେଜେବଲ୍ ସକାଳୁ ଯଦି କିଛି ଅପସନ୍ ନାହିଁ ତ ଭାବନ୍ତୁ ମୋର ଗୋଟେ ଡ୍ୟାନ୍ସ କ୍ଲାସ୍ ଅଛି ତ ଡ୍ୟାନ୍ସ କ୍ଲାସ୍ ପାଇଁ ମୋତେ ବହୁତ ଏନର୍ଜି ଦରକାର ପଡ଼େ ତ ଯଦି ନ ଖାଇକି ଯିବି ମାନେ ମୁଁ ନାଚିପାରିବିନି ସୋ ସେଇ ପୋଜିସନ୍ରେ ସାଣ୍ଡୱିଚ୍ ବଏଲ୍ଡ ଏଗ୍ସ ଗୋଟେ କଦଳୀ ଆଣ୍ଡ ଏ ଗ୍ଲାସ୍ ଅଫ୍ ଜୁସ୍ ଇଜ୍ ମାଇ ଗୋ ଟୁ ଫୁଡ଼୍ ଏନି ଟାଇମ୍ ଏକ୍ଜାକ୍ଟଲି ମୁଁ ସେଇ କଥା କହି ଆସିଥାନ୍ତି ଏବେ ମାନେ ଏବେ ଆପଣ ପୁରା ସୁପର ଫିଟ୍ ମୁଁ ଯେମିତି କହିଲି କେହି କହିବେନି ଆପଣଙ୍କ ମାନେ ଏବେ ବି ଲାଗୁଛନ୍ତି ଯେ ହଁ ଆପଣ ମାନେ ମାନେ କେଉଁ ଏଜ୍ରେ ମୁଁ କହିବି ସେଇଟା କହିପାରୁନି କ୍ୟାମେରା ସାମ୍ନାରେ ବଟ୍ ଏବେ ବି ଆପଣ ସେମିତି ସୁପର୍ ଲାଗୁଛନ୍ତି କିନ୍ତୁ ଆପଣଙ୍କର ଫିଟ୍ର ରାଜ କ'ଣ ମାନେ କେମିତି କ'ଣ ଆପଣ ଡାଏଟ୍ କିଛି ପ୍ଲାନ୍ ଆପଣଙ୍କର ଅଛି ଡାଏଟ୍ ମେଣ୍ଟେନ୍ କିଛି ଡାଏଟ୍ ନାହିଁ ଖାଲି ଯେଉଁମାନେ ଆକ୍ଚୁଆଲି ଫିଟ୍ ରହିବା ପାଇଁ ଚାହୁଁଛନ୍ତି ସେମାନେ ଗୋଟେ ଟିପ୍ ଦେବି ଖାଆନ୍ତୁ ଯେତେ ଖାଇବା ଇଚ୍ଛା ଖାଆନ୍ତୁ ବଟ୍ ଦ ଥିଙ୍ଗ୍ ଇଜ୍ କି କ୍ଲିନ୍ ଖାଇବା ଖାଆନ୍ତୁ ଜଙ୍କ୍ ଫୁଡ଼୍ ବେଶୀ ଖାଇବେନି ସେକେଣ୍ଡ ଜିନିଷ ହେଲା ୱାର୍କଆଉଟ୍ କରନ୍ତୁ ୱାର୍କଆଉଟ୍ରେ ଯଦି ମନ ଲାଗୁନି ତାହେଲେ ଡ୍ୟାନ୍ସ କି ୟୋଗା ଯେଉଁଥିରେ ମନ ଲାଗୁଛି କି ଅର୍ ମେ ବି ଏ ସ୍ପୋର୍ଟ ବ୍ୟାଡ଼ମିଣ୍ଟନ୍ ହଉ କି ଫୁଟବଲ୍ ହଉ କିଛି ସେମିତି ସ୍ପୋର୍ଟ ଯେଉଁଥିରେ କି ବହୁତ ସାରା କାର୍ଡ଼ିଓ ହେଇପାରିବ ଆଣ୍ଡ ଆପଣଙ୍କ ମସଲ୍ ଫଙ୍କସନ୍ ହେଇପାରିବ ସେମିତିଆ କରନ୍ତୁ ୟୁ ୱିଲ୍ ଷ୍ଟେ ଫିଟ୍ ଆଣ୍ଡ ଫାଇନ୍ ବିକଜ୍ ଆଇ ଆମ୍ ନଟ୍ ଡୁଇଙ୍ଗ ମାନେ ମୁଁ ତ ୱାର୍କଆଉଟ୍ କରିବା ପାଇଁ ଜିମ୍ ଯିବା ପାଇଁ ମୋର ସମୟ ହୁଏନି ବଟ୍ ଡ୍ୟାନ୍ସ ଯେତିକି କରେ ମୋର ସେତିକିରେ ଯାହା ଖାଉଛି ମୁଁ ସବୁ ବନ୍ଦ କରିଦେଉଛି ଡ୍ୟାନ୍ସ କେବେଠୁ କ'ଣ ଆରମ୍ଭ ହେଲା ଇଟ୍ସ ବିନ୍ 23 ଇୟର୍ସ ଦାଟ୍ ଆଇ ବିନ୍ ଡ୍ୟାନ୍ସିଂ ଏବେ ଏବେ ଏଇ ବର୍ଷକୁ ବିକଜ୍ 2000 ଷ୍ଟାର୍ଟ କଲି ମୁଁ ଆଣ୍ଡ ଏଇଟା 2023 ହେଇଗଲା ସୋ 23 ବର୍ଷ ହେଲା ମୁଁ ଡ୍ୟାନ୍ସ କରୁଛି ଓକେ ଡ୍ୟାନ୍ସ ଭିତରେ ଏତେ ବର୍ଷ ଧରି ଆପଣ ଡ୍ୟାନ୍ସ ଶିଖିଲେ କିନ୍ତୁ ଡ୍ୟାନ୍ସର ଗୁରୁ କିଏ ଆପଣଙ୍କର ମୁଁ ଯେତେବେଳେ ଶିଖିଲି ମୋତେ ପପିଂ ଲକିଂ ଆଣ୍ଡ ହିପ୍ହପ୍ ପାଇଁ ଲୋକ ଜାଣୁଛନ୍ତି ଯେତେବେଳେ ଷ୍ଟାର୍ଟ କଲି ସେତେବେଳେ ଓଡ଼ିଶାରେ କେହି ଶିଖାଉନଥିଲେ ସୋ ମୁଁ ଶିଖିଲି ମାଇକେଲ ଜ୍ୟାକସନ୍ଙ୍କ ଭିଡ଼ିଓ ଦେଖି ଦେଖି ତ ସେଇ ମୋ ଗୁରୁ ଓକେ ତାପରେ ଆପଣଙ୍କୁ ଆମେ ଦେଖିଲୁ ଅଭିନୟରେ ବି ଆମେ ଦେଖିଲୁ ମ୍ୟୁଜିକ୍ ଭିଡ଼ିଓରେ ବି ଦେଖିଲୁ ଫିଲ୍ମରେ ବି ଆମେ ଆପଣଙ୍କୁ ଦେଖିଲୁ କେମିତି କ'ଣ ଥିଲା ମାନେ ଫିଲ୍ମରେ କେମିତି କ'ଣ ଆପଣଙ୍କୁ ତାପରେ ଅଫର୍ ମିଳିଲା ଡ୍ୟାନ୍ସ ଥିଲା ବୋଲି ଆପଣଙ୍କୁ ହଁ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି ଜିନିଷ ହେଲା କ'ଣ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ପର ମାନେ ସେଇଠୁ ଫେରିଲା ପରେ ବହୁତ ସାରା ଏମିତିଆ ଡ୍ୟାନ୍ସକୁ ନେଇକି ସ୍କ୍ରିପ୍ଟ ଆସିଲା କିନ୍ତୁ ସମ୍ୱେର୍ ମୁଁ କନ୍ଭିନ୍ସଡ୍ ହେଇପାରୁନଥିଲି ଦୁଇଟା ଜିନିଷ ପାଇଁ ଗୋଟେ ହେଲା ମୋତେ ଆକ୍ଟିଂ ଆସୁନଥିଲା ସେକେଣ୍ଡ ହେଲା ଯେ ସେ ସ୍କ୍ରିପ୍ଟ ମୋତେ ଭଲ ଲାଗୁନଥିଲା ଆଫ୍ଟର ମାନେ ସେଇଙ୍ଗ ନୋ ଟୁ 6 ଅଫର୍ସ ତାପରେ 7th ମୁଭିରେ
ମୋତେ ଯେତେବେଳେ ସ୍କ୍ରିପ୍ଟ ଆସିଲା ସେତେବେଳେ ମୋତେ ଲାଗିଲା କି ଚାଲ ଏଇଟା ଦିସ୍ ଇଜ୍ ଏ ଗୁଡ୍ ସ୍କ୍ରିପ୍ଟ ବଟ୍ ମୁଁ ଡିରେକ୍ଟରଙ୍କୁ କହିଦେଲି ଦେଖନ୍ତୁ ମୋତେ ଆକ୍ଟିଂ ଆସୁନି ଯଦି ଫ୍ଲପ୍ ହେବ ତ ମୋତେ ବ୍ଲେମ୍ କରିବେନି ବଟ୍ ହି ସେଡ୍ ନା ନାଇଁ ସେମିତି କିଛି ନାହିଁ ଆପଣ ଡ୍ୟାନ୍ସ କରୁଛନ୍ତି ତ ଡ୍ୟାନ୍ସର ଗୋଟେ ପାର୍ଟ ବି ଗୋଟେ ଆକ୍ଟିଂ ଥାଏ ଅଭିନୟ ଥାଏ ସୋ ଆଇ ଥିଙ୍କ ୟୁ ୱିଲ୍ ଡୁ ଗୁଡ୍ ଆଣ୍ଡ ଆମେ ଆପଣଙ୍କୁ ଟ୍ରେନ୍ କରିଦେବୁ ପ୍ରପର୍ଲି କରେଇଦେବୁ ଆଣ୍ଡ ଦ୍ୟାଟ୍ ଇଜ୍ ହାଉ ମାଇ ଆକ୍ଟିଂ କରିୟର ଷ୍ଟାର୍ଟେଡ୍ ଯେତେବେଳେ ଗଲି ଆଇ ରିମେମ୍ବର ଦ ଫର୍ଷ୍ଟ ଡେ ଆଇ ୱାଜ୍ ଭେରି ନର୍ଭସ୍ ବଟ୍ ଧୀରେ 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 ସବୁ ଷ୍ଟାର୍ଟିଂରେ ରିଆକ୍ସନ୍ସରୁ ଷ୍ଟାର୍ଟ ହେଲା ମୋର ତା'ପରେ ଧୀରେ ଧୀରେ ଡାଇଲଗ୍ସ କହିବା ଷ୍ଟାର୍ଟ କଲି ଆଣ୍ଡ ଚାଲିଲା ଆଣ୍ଡ ୱାନ୍ ଗୋଟେ ଫିଲ୍ମ ପରେ ଫାର୍ଷ୍ଟ ଫିଲ୍ମ ପରେ ଇଟ୍ ୱାଜ୍ ଭେରି ମାନେ ମୁଁ ଜାଣିଦେଲି ଯେ ଏଇଟା ନ୍ୟାଚୁରାଲି ମୁଁ କରିପାରିବି ଓକେ ଫାର୍ଷ୍ଟ ଡେ ଫାର୍ଷ୍ଟ ସୁଟିଂ ସେଟ୍ ଆପଣଙ୍କର କେଉଁଠି ଥିଲା ଫାର୍ଷ୍ଟ ଡେ ଗୋଟେ କଲେଜରେ ଥିଲା ଆଇ ଡୋଣ୍ଟ ରିମେମ୍ବର ଦ ନେମ୍ କେଉଁ କଲେଜର ଗୋଟେ ଇଞ୍ଜିନିୟରିଂ କଲେଜରେ ଥିଲା ଆଣ୍ଡ ସିନ୍ ଥିଲା ଯେ ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ ଥିଲି ଆଣ୍ଡ ପ୍ରିନ୍ସିପାଲ୍ଙ୍କ ରୁମ୍କୁ ଯାଇଛି ବିକଜ୍ ଡକେଇଛନ୍ତି କାହିଁକି ମୁଁ ଗୋଟେ ଦୁଷ୍ଟାମି କରିଛି ତ ଦ୍ୟାଟ୍ ୱାଜ୍ ଦ ସିନ୍ ଆଣ୍ଡ ସେତେବେଳେ ମୁଁ ନର୍ଭସ୍ ଥିଲି ରିଅଲ୍ ଲାଇଫ୍ରେ ଆଣ୍ଡ ମୋତେ ସେଇ ରୋଲ୍ଟା ବି ପ୍ଲେ କରିବାର ଥିଲା ଯେ ମୁଁ ନର୍ଭସ୍ ହେଇକି ଅଛି କାହିଁକି ମୁଁ ପ୍ରିନ୍ସିପାଲ୍ଙ୍କ ଅଫିସ୍କୁ ଯାଉଛି ତ ସେଇଟା ବହୁତ ବଢ଼ିଆ ସେ ହେଇଗଲା ଓକେ ଆପଣ ଯେତେବେଳେ କହିଲେ କିଛି ଫିଲ୍ମ ପାଇଁ ଆପଣଙ୍କୁ ଅଫର୍ ଆସିଥିଲା କାଫି ଅଫର୍ ଆସିବା ପରେ ତାପରେ ଆପଣ ମନା କଲେ ତାପରେ ଆପଣ ଆସିଥିଲେ ଯେତେବେଳେ ମନା କଲେ ଆପଣଙ୍କୁ କେବେ ରିଗ୍ରେଟ୍ ଫିଲ୍ ହେଇଛି ଯେ ମୁଁ ମନା କଲି ନା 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 କେବେ ବି ନାହିଁ ଆଇ ଏମ୍ ଥ୍ୟାଙ୍କଫୁଲ୍ କି ମୁଁ ଗୋଟେ ଭଲ ସବଜେକ୍ଟକୁ ନେଇକି ଫିଲ୍ମ ଷ୍ଟାର୍ଟ କରିଛି ଆଣ୍ଡ ଆଗରୁ ଯେଉଁଗୁଡ଼ା ଥିଲା ମୋତେ ନା ସେତେବେଳେ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି ସୋ ଇଟ୍ ଇଜ୍ ଓକେ ଓକେ କଥା ହେବା ଆଗକୁ କିନ୍ତୁ ଯେହେତୁ ଆଉ ଗୋଟେ ବି ଡିସ୍ ରହିଛି ଡିସ୍ ସହିତ ମୁଁ କିଛି କ୍ୱେଶ୍ଚିନ୍ ବି କରିବାକୁ ଚାହୁଁଛି ତ ଗୋଟେ ସ୍ପୁନ୍ ଆପଣ ଏବେ ଧରିଦିଅନ୍ତୁ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚିନ୍ କରିବି ତ ସେଇ କ୍ୱେଶ୍ଚିନ୍ରେ ଆପଣ ଯଦି ୟେସ୍ କହୁଛନ୍ତି ତାହେଲେ ଆପଣ ଆପଣଙ୍କୁ ଯେଉଁଟା ହେଇପାରୁଛ ଓକେ ଆଇ ଲାଇକ୍ ସାଲାଡ୍ସ ତ ମତେ ଓକେ ଠିକ୍ ଅଛି କ୍ୱେଶ୍ଚନ୍ ଯଦି ୟେସ୍ ହେଲା ତାହେଲେ ଆପଣ ଗୋଟେ ବାଇଟ୍ ନେଇପାରିବେ ନହେଲେ ଖାଇବେନି ଓକେ ୟେସ୍ ନୋରେ ହିଁ ଆନ୍ସର୍ ଦେବେ ଆପଣ ବହୁତ କୁଲ୍ ୟେସ୍ ଓକେ ତାହେଲେ ଡେଫିନେଟଲି ଆପଣ ଖାଇପାରିବେ କେମିତି ଟେଷ୍ଟ କେମିତି ଅଛି ଆକ୍ଚୁଆଲି ଟେଷ୍ଟି ସବୁ ଖାଇଯିବି ବଟ୍ ସବୁ ଖାଇବାକୁ ଦେବିନି ଯେହେତୁ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ ମଜା କରିବାକୁ ଆପଣ ବହୁତ ଭଲ ପାଆନ୍ତି ହଁ ଡେଫିନେଟଲି କ୍ୱେଶ୍ଚିନ୍ ହିଁ ସବୁ ହିଁ ରହିଯାଉଛି ଆପଣ ଓକେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣ ବହୁତ ହି ରୋମାଣ୍ଟିକ ସେଇଟା ମୁଁ କେମିତି କହିବି ମୋ ୱାଇଫ୍ କହି ପାରିବି ଭାଉଜ ବେଟର କହି ପାରିବି ଏଟା କ'ଣ କରିବି ତାହେଲେ ତାହେଲେ ଏଇଟା ଗୋଟେ ବାଇଟ୍ ଭାଉଜଙ୍କ ପାଇଁ ଖାଇ ଦିଅନ୍ତୁ ଆପଣ ବହୁତ ହି ଲେଜି ନା ନଟ୍ ଆଟ୍ ଅଲ୍ ନଟ୍ ଆଟ୍ ଅଲ୍ କାହିଁକି ଯେ ମୁଁ ସବୁବେଳେ ସକାଳୁ ଉଠେ ଆଣ୍ଡ ଆଇ ଡୁ ଅଲ୍ ମାଇ ରିଚୁଆଲ୍ସ ଡ୍ୟାନ୍ସ ଆଣ୍ଡ ଯଦି ମୋର ଦିନ ପୁରା ଫ୍ରି ବି ଥାଏ ତାହେଲେ ବି ଆଇ ମେକ୍ ସିଓର ଯେ କିଛି ନା କିଛି ମୁଁ ଶିଖେ ସେ ଦିନରେ ଯଦି ପ୍ରଡକ୍ଟିଭ୍ ହୁଏନି ତାହେଲେ ମୋତେ ବହୁତ ଷ୍ଟ୍ରେସ୍ ହୁଏ ତ ଦିନରେ କିଛି ନା କିଛି ତ ଆଇ ମେକ୍ ସିଓର ଦ୍ୟାଟ୍ ଆଇ ଲର୍ନ ସମଥିଙ୍ଗ ଓକେ ଆଉ କିଛି କ୍ୱେଶ୍ଚନ୍ ମଧ୍ୟ ଅଛି ଆପଣ ବହୁତ ରାଗି ବେଳେ ବେଳେ ମୁଁ ଯେତେ ଥଣ୍ଡା ମୁଁ ଯେତେ ରାଗିଲେ ବହୁତ ଅଧିକା ରାଗି ରାଗି କେବେ କିଛି ଘରେ ଭାଙ୍ଗିଛନ୍ତି ନାଇଁ ଭାଙ୍ଗିନି ଭାଙ୍ଗିବିନି ତ ସେମିତିଆ ନୁହଁ ବଟ୍ ମୁଁ ଏମିତି ଘରୁ ପଳେଇଯାଏ ଥଣ୍ଡା ହେଲେ ଯାଇକି ଆସେ ଓକେ ଲାଷ୍ଟ କ୍ୱେଶ୍ଚନ୍ ଆପଣ ଆପଣଙ୍କ ପତ୍ନୀଙ୍କୁ ବହୁତ ଭଲ ପାଆନ୍ତି ଅଫକୋର୍ସ ଖାଇଦିଅନ୍ତୁ ଲାଷ୍ଟ ବାଇଟ୍ ଓକେ ଇଏ ତ ଥିଲା କ୍ୱେଶ୍ଚନ୍ କିନ୍ତୁ ଆପଣ ଯେତେବେଳେ ଆପଣ କହିଲେ କି ଯେ ଆପଣଙ୍କର ଡେ ଗୋଟେ କେମିତି ଆରମ୍ଭ ହୁଏ ବହୁତ ହି ହେଲ୍ଦି ଫୁଡ୍ ଆପଣଙ୍କର ପସନ୍ଦ ବଟ୍ ଗୋଟେ ଡେ ଆପଣଙ୍କର କେମିତି ଆରମ୍ଭ ହୁଏ ସକାଳୁ ମୁଁ ଉଠିଲା ପରେ ଫାର୍ଷ୍ଟ ମୋ ଘରେ ଗୋଟେ ପିଆନୋ ଅଛି ମୁଁ ଯାଇକି ପିଆନୋ ଟିକେ ବଜାଏ ଫର୍ 20 minutes 30 minutes ଯେତେ ଯାଏଁ ଟାଇମ୍ ଅଛି ମୁଡ୍ ଅଛି ବଜାଏ ଦେନ୍ ସେଇଠୁ ଯାହା ବି କାମ ଅଛି ସେଡ୍ୟୁଲ୍ ଡ୍ୟାନ୍ସ କ୍ଲାସ୍ କେବେ ଥାଏ ତ ଡ୍ୟାନ୍ସ କ୍ଲାସ୍ ଯାଏ ଶୁଟିଂ ଥାଏ ତ ଶୁଟିଂ ପାଇଁ ଯାଏ ତ ସେମିତି ଷ୍ଟାର୍ଟ ହୁଏ ଯଦି କିଛି ବି ନଥାଏ ଦେନ୍ ଆଇ ୱିଲ୍ ଜଷ୍ଟ ଗୋ ୱାଚ୍ ଏ ମୁଭି ତା'ର ତାକୁ ଅବଜର୍ଭ କରେ କି ମୁଭି ମେକିଂ କେମିତିଆ ହୁଏ କ'ଣ ହୁଏ ଆଇ ୱିଲ୍ ୱାଚ୍ ମୁଭିଜ୍ ନହେଲେ ବି ଆଇ ମୋ ପାଖରେ ଗୋଟେ ଛୋଟିଆ ଲାଇବ୍ରେରୀ ଅଛି ଏଇଟା ଏକ ଗୋଟେ ବୁକ୍ ଯାହା ପଢ଼ିଥିଲି ସେଇଟା କଣ୍ଟିନ୍ୟୁ କରି ବୁକ୍ ସାରେ ଫ୍ରି ଟାଇମ୍ରେ ଏହା କରେ ଓକେ କେବେ ମାନେ ଯେମିତି ମୁଁ କହିଲି କି ଯେ ଭାଉଜଙ୍କୁ ନେଇକି ତ ଆପଣ ଡେଫିନେଟଲି ଯାଉଥିବେ ବାହାରକୁ ବଟ୍ କେଉଁ ଜାଗା ଯିବାକୁ ବେଶୀ ପସନ୍ଦ ଆପଣଙ୍କର ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାରେ ଆମେ ମାଉଣ୍ଟେନ୍ ପର୍ସନ୍ ଆଣ୍ଡ ମୋତେ ଟିକେ ପାହାଡ଼ି ଇଲାକା
कि नहले जदि जंगल भितरकु टिके मु जाए आई एम ए नेचर लवर एंड मते फोटोग्राफी भी करया पई भल लागे सो आई हैव ए कैमरा तो मु सेटा नै जाए एंड आमे जाए के क्लिक करू वी स्पेंड टाइम टुगेदर एंड कम बैक ओके कहले जे पहाड़ी इलाका बेसी पसंद भले केउ जगह जाय छन आपण ले लद्दाख जाय छी ओडिशारे आमर देवमाळी एंड कोरापुट से एरिया रे बहुत पहाड़ी इलाका अच्छे सो वी गो देर एंड वी स्पेंड टाइम कम जेतु मु कहली जेंति समय सरी आसुची खाइबा किंतु खाइबा सहित ही जीवा पूर्वरु टिके जाने को चाहिबो आपनकर लास्ट आपनकर कोन थिला तो नेक्स्ट प्रोजेक्ट आपनकर कोन आसुची बहुत गुडा एक्चुअली प्रोजेक्ट आसुची बिकॉज गोटे फिल्म मुझे एबे ना तो कहीपरिनी बिकज वी आर स्टिल ऑन डिसाइडिंग फेज से तार ना कौन हम बट गोटे बहुत ही इंटरेस्टिंग सब्जेक्ट आम कर ट्राइबल कनसेप्ट को लेकिन कराई आगुरी गोटे एमटिया ह्यूमन सैक्रिफाइस प्राक्टिस रोला ट्राइबल्स मान भितर तो ताकू नहीं कि गोटे सब्जेक्ट होलरेडी सुटिंग सरी जाइए एंड देर इज एनदर मूवी जोटा कि जी सार्थक गोटे टेलीफिल्म करुच्ची एंड से टेलीफिल्म एबे नेक्स्ट मंथ की गोटे दि मस भर दैट इज गोइंग टू कम प्लस देर आर प्रोजेक्ट्स मैंने डांस प्रोजेक्ट्स भी गुड़ाए अच्छे एंड मुझे चार वर्ष होगा कौन यूट्यूब्रे भिडियोज मुझे अपलोड कर पार्नि बिकज वेरियस कमिटमेंट्स थिला बट एथर भाबुचे 2023 रो पूरा पूरा सेकेंड हाफ टा जो 6 months एटलिस्ट आई मेक सम कंटेंट जोटा कि मैंने मो यूट्यूब मुझे करी यूट्यूब एंड सोशल मीडिया ओके आ गोटे डिश रह जाय छी डिश टी खाइबा किंतु जिबा जेतु टाइम बे सर्च आउ छी जिबा पूर्व टिके रैपिड फायर बट व्हाट इज दिस एटा एटा कोन टाइप कॉर्न आई थिंक कॉर्न ए टेस्ट करियो बट ता पूर्व मु जेंती कहले कि जे रैपिड फायर राउंड रही छी बस हां कहले ना ठीक आंसर देले नहीं नहीं एटा आपण खाइ परबा आराम से जेतुले खाइले आपण भी खातो ओके बिकॉज़ इट्स वेरी ओके समय सर ऐसे शॉर्टकट समय हम पकर हो जिम इंडियन टेस्ट बड मार पाई एटा मार्किंग अपन दे देले हां दिस इज फॉर कॉन्टिनेंटल पीपल ओके किंतु रैपिड फायर राउंड रहिछे फर्स्ट क्वेश्चन अपन एपे घर भी आसीले राइट लास्ट क्वेश्चन अपन कहा को देखि के आसीले मुस्त्री तांको बिषयरे गुटे वर्ड शी इज ब्यूटीफुल ओके कॉलिंग करिया को भल पांदी ना टेक्स्ट करिया को भल पांदी कॉल करिया ओके बिकॉज़ देयर इज अ रीजन टेक्स्ट रे कोन ना अपन इमोशंस जणा पड़े नी तो ठीक है प्रॉब्लम ए भाबंतु आपण माने हाय कहिथिबे काउ हाय तो से हाय कहिछि केम जाने सो इट्स बेटर दैट यू कॉल आपण वॉइस रे अपन जणा पड़ जु ओके तीनटा जिंस जोडा के सोइबा पूर्व आपण करनते आई रीड बुक्स एंड प्ले पियानो वॉच मूवीज से माने काम होय सापरे नहल तो जाई के आई टेक अ शावर मु धोय धोय करके कान रे एयरपोर्ट लगे दे एंड सेथरे पूरा म्यूजिक पूरा काम म्यूजिक गोटे लगे देखिए शोई पड़े ओके कहार डांस बेस आपको भल लगे माइकल जैक्सन डेफिनेटली एतरे किछ भाबे कथा न ओके लाइफ रे रिजेक्ट आ फेलियर होइछन हां ऑफ कोर्स केते थरा बहुत थरा आई थिंक एवरी डे आई फेल एंड लर्न समथिंग बिकॉज़ जतळ परजन आपन फेल हो नांती सेतळ परजन किछ सिखियो मिलिवन ओके जोटा के वन वर्ड जोटा घरे बहुत आपन यूज करनते वन वर्ड हां I don't know one word. I use a lot of words. I don't know. Emita, that gotte word kon hi thiyo. Okay. Sesa prashna. Amo interview apan ko kemti lagila. Bahut badhiya lagila and food is also excellent. Okay. Aau kichhi koibe interview bisare. Aau kon interview kon kahi paichan. Mu apan ko interview nei jibi. Bahut hi badhiya amo. Je to samay sare asuchi kintu jipa purvaru aur kas taraf ra apan ko pai chhoti aau. Thank you so much. आपनको बहुत बहुत धन्यवाद आपण आज आसीले आम इंटरव्यू रे शामिल हेले थैंक यू सो मच फॉर द लवली इंटरव्यू एंड द लवली फूड एंड दिस